ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ସାପ ଛାଡ଼ିବାକୁ ଯାଇ ଅଜଣା ଶବ କିମ୍ବା ବସ୍ତୁ ହାବୁଡ଼ରେ ପଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ସ୍ଥାନୀୟ ସାମ୍ବାଦିକ। ହଠାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ପରିସ୍ଥିତି ସୃଷ୍ଟି ହୋଇଛି ଆଜିର ଘଟଣାରେ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ଼ ନମ୍ବର 10ରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରରୁ ଉଦ୍ଧାର ହେଲା 5 ଫୁଟ 3 ଇଞ୍ଚର ଅଜଗର ସାପ। ସକାଳ ସମୟରେ ଅଙ୍ଗନୱାଡ଼ି ଦିଦି ପିଲାଙ୍କୁ ନେଇ ସେଣ୍ଟରକୁ ଯାଇ କବାଟ ଖୋଲିଥିଲେ। ପିଲାମାନଙ୍କୁ ବାହାରେ ଛାଡ଼ି ଘର ଝାଡ଼ୁ କରିବା ସମୟରେ ଷ୍ଟୋର୍ ରୁମ୍ରେ ପିଲାମାନଙ୍କ ନିମନ୍ତେ ରଖାଯାଇଥିବା ଖାଦ୍ୟ ବସ୍ତା ନିକଟରେ ସାପଟିକୁ ଦେଖିଲେ। ବାହାରକୁ ଆସି ଅଙ୍ଗନୱାଡ଼ି ଦିଦି ସାହି ବାସିନ୍ଦାଙ୍କୁ ପାଟି କରି ଡାକିଲେ। ଘଟଣାସ୍ଥଳରେ ସାହି ଲୋକ ପହଞ୍ଚି ଭୁବନ ବିଜ୍ଞପିତ ଅଞ୍ଚଳର ବନ ବିଭାଗକୁ ଏ ନେଇ ଖବର ଦେଇଥିଲେ। ଭୁବନ ବନ ବିଭାଗରେ କାର୍ଯ୍ୟରତ ଥିବା ୱାଇଲ୍ଡ ଲାଇଫ୍ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବିକାଶ ଜେନା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଭୁବନ ନିକଟରେ ଥିବା ନିକଟସ୍ଥ ଭାରତୀ ପାହାଡ଼ର ପାଦଦେଶରେ ଛାଡ଼ିଥିଲେ। ଅଜଗର ସାପଟିର ଲମ୍ବ 5 ଫୁଟ 3 ଇଞ୍ଚ ଥିବାବେଳେ ତା'ର ବୟସ 3ରୁ 4 ମାସ ହେବ ବୋଲି କହିଛନ୍ତି ସାପ ଧରାଳି। ଅଜଗଟା ନା ଇଣ୍ଡିଆନ୍ ର ପାଇଥାନ କୁହନ୍ତି ଆଉ ଅଜଗର ସାପ କୁହନ୍ତି ହେଲା। ଅଛି କି ଟେପ୍? ଅଛି ଟେପ୍? ମପା ଟେପ୍ ଅଛି ତାର ଗୋଟେ ବାଡ଼େଇ ଦେବି ମାରିଦେବି ସବୁ ନା ନା ବାଡ଼େଇ ମାରିଦେବି ଯୋଉଟା କି ଆମର କହୁଛନ୍ତି ଅଜଗର ନା ଛୁଆଟା ନା ଛୁଆଟା ବେଶୀ ବଡ ନା ଏଟା ଏଟା କେତେ ବଡ ଅଢେଇ ମାସର ଛୁଆ ଆକୁ କଣ କହନ୍ତି ସାପଟାକୁ? ଏଟା ଇଣ୍ଡିଆନ୍ ରକ୍ ପାଇଥନ ଆମ ଇଏ ଭାଷାରେ ଅଜଗର କୁହନ୍ତି। ଏଟା କେତେ ବଡ ହୁଏ? 18 ଫୁଟ 17 ଫୁଟ ଏମିତି ଆର ଛୋଟ ଫୁଟ ହାତରେ ଗୁଡେଇ ପଡ ହାତ ହଲେଇ ପାରିବନି ତମେ ମୋଟିକି କ୍ୟାପଚର କରିଦେବ ତମେ। ମୁଁ ଆଜକୁ ପ୍ରାୟ 3-4 ହଜାର ସାପ ଧରିସାରିଲିଣି। ରେୟାର ସ୍ନେକ୍ ବି ବହୁତ ଧରିଛି, ଏମିତିକି ଢେଙ୍କାନାଳରେ କିଙ୍ଗ କୋବ୍ରା ବି ରେସ୍କ୍ୟୁ କରିଛି। ମୁଁ ବୋଧେ ଭୁବନରେ ଆଜି ଫାର୍ଷ୍ଟ ଟାଇମ୍ ଆମର ରକ୍ ପାଇଥନ ଉଦ୍ଧାର କରିଛି, ଆଗରୁ କେବେ ରେସ୍କ୍ୟୁ କରିନଥିଲି। ଆଉ ସିଏ ବି ଯେଉଁ ଜାଗାରେ ରେସ୍କ୍ୟୁ କଲି ବହୁତ ମାନେ କହିଲେ ବି ଖରାପ ଲାଗୁଛି, ଗୋଟେ ଅଙ୍ଗନବାଡ଼ି ଭିତରୁ ଯଦି ଛୋଟ ଛୁଆଙ୍କର ପୁରା ଜୀବନ ଆରମ୍ଭ ସେଇଠି ହିଁ ଧଇଲି, ସେ ପରିବେଶ ବହୁତ ଖରାପ ଥିଲା। ଆଉ ଯେହେତୁ ଆଜି ଏଇ ଯେଉଁ ସାପଟି ଧଇଲି 3 ମାସ କି 3.5 ମାସର ଲାଗୁଛି, ଆଉ ମୋତେ ବି ଲାଗୁଛି ସେ ପରିବେଶ ଦେଖିକି ତାଙ୍କର ଫ୍ୟାମିଲି ବି ସବୁ ଥିବେ, ଛୁଆ ଆହୁରି ଥିବେ, ମାଆ ବାପା ବି ସବୁ ସେଇ ଥିବେ ସେ ଏରିଆରେ, ସେଇଟା ବି ଆହୁରି ମୋତେ ଲାଗୁଛି ଯଦି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ନଜର ପଡ଼ିବେ ଆମେ ବି ଧରିବୁ। ଆଉ ଯାହା ହଉ କିନ୍ତୁ ପବ୍ଲିକ ଏବଂ ସାମ୍ବାଦିକ ଭାଇମାନେ ବହୁତ କୋପରେଟ୍ କରିଛନ୍ତି ଆମକୁ, ଯେଉଁଥିପାଇଁ କି ଆମେ ବହୁତ ଜୀବ ବଞ୍ଚେଇଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଏଇ ସାପଟି ତ ପାଖାପାଖି ଆମେ ମାପିଥିଲୁ, ଏବେ ଫରେଷ୍ଟ ଅଫିସ୍ ନେଇ ମାପିଥିଲୁ, 5 ଫୁଟ 3 ଇଞ୍ଚ ଅଛି। ଆଉ ଆର ବୟସ ହାରାହାରି 3 ମାସ 3.5 ମାସ ହବ, ବହୁତ ଛୋଟ ଛୁଆ ଅଛି, ବେଶୀ ବଡ଼ ବି ନୁହଁ। ସେ ଯାହା ବି ଯାହା ସବୁ ଶୁଣିଥିଲେ ସିଏ ତ ଥିଲା ସାମାନ୍ୟ ଘଟଣା। ମୁଖ୍ୟ ଘଟଣା ହେଉଛି ସାପଟିକୁ ଯେଉଁଠି ଛଡ଼ାଯାଇଥିଲା ସେଠାରେ ଦେଖିବାକୁ ମିଳିଛି ଗୋଟିଏ ଧଳା କପଡ଼ାରେ ଘୋଡ଼ା ହୋଇ ପଡ଼ି ରହିଥିବା ଅଜଣା ଶବ। ମୁଖ୍ୟକୁ ଗଲେ ଆମେ ଆସିଥିଲୁ ବ୍ରହ୍ମାନନ୍ଦ କଲୋନୀ ଯେଉଁ NH ରୁ ଯାଇଛି ରାସ୍ତା, ସେ ରାସ୍ତା କଡ଼ରେ ଏକ ଅଜଗର ସାପ ଛାଡ଼ିବାକୁ। ଆଉ ଏଠି ଆସି ଦେଖିଲେ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି, ମନ ଭାରି ଆନ୍ଦୋଳିତ ହେଉଛି ଯେ ପ୍ରକୃତରେ ମଣିଷ ସମାଜ କେତେ ଅମାନବ କାମ କରୁଛନ୍ତି। ରାସ୍ତା କଡ଼ରେ ମାତ୍ର ଥାନାଠାରୁ 500 ମିଟର ଏବଂ ଏଇ ରାସ୍ତାରୁ 50 ମିଟର ଦୂରତାରେ ଗୋଟେ ଶବକୁ ପୋତା ଯାଇଛି, ଉପରେ ଗୋଟେ ଧଳା ଗାମୁଛା ଘୋଡ଼ା ଯାଇଛି, ସେ ତା ଭିତରେ ଶବ ଅଛି କି କ'ଣ ଅଛି ଆମେ ସ୍ପଷ୍ଟ ଭାବରେ ଦେଖିପାରୁନୁ, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଅନୁମାନ କରୁଛୁ କି ଶବ। ଯଦି ବି ଏଇ ଶବଟି ପୋତା ଯାଇଥାଏ ତାହେଲେ କିଏ ପୋତିଛି, କାହିଁକି ପୋତିଛି, ସେ ସମ୍ପର୍କରେ ବି ଥାନାରେ ଆମେ ଜଣେଇବୁ।
যে কি কাহিঁ কেউ পরিস্থিতি পোতিলা যদি রাস্তা কড়ে এইভাবে ভাবে পোতা যাচ্ছে তাহলে গাঁ লোক যেতে ভয়ের রোচান মানুষের মানবিকতা প্রতি সেটি প্রশ্নবাচী আসছে এ সম্পর্কে নিশ্চিত ঢেঙ্কানাল জেলা প্রশাসন ভুবন প্রশাসন ধ্যান দেওয়া উচিত বলে মনে করছি। শব কিংবা অন্য কিছু তাহা মতো কহা কষ্টকর কারণ তাহা যা বি কিছু হয়েছিল তাহা এই ধরা কপড়া তলে প্রশ্ন হচ্ছে এই জায়গাটি ভুবন পুলিশ স্টেশন মাত্র 500 মিটার দূরতা হব তা সহিত জাতীয় রাজপথ 53 নম্বর ঠার মাত্র 100 মিটার দূরতা হব এনে ভুবন পুলিশ পাখে কিছু খবর না কি বলে অথবা খবর থাই নীরব অজনা ব্যক্তি বা বস্তুটি এই স্থানক আনলা কি কোণী দেবতাঙ্ক কাম নুহত কোণী বড় অঘটন তাহা সহ ঘটি যাই না দেখা বাকি রা ভুবন পুলিশ এর গুমর খোলার কেতে চঞ্চকতা দেখাচ্ছে। ঢেঙ্কানাল শিবসুন্দর সেনাপতি রিপোর্ট ব্ল্যাকেট নিউজ ওড়িয়া।